ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦିସ୍ ଇଜ୍ ଅଲେଖ ଆଣ୍ଡ ୟୁ ଆର୍ ୱେଲକମ୍ ଟୁ ପେଡାଗୋଜିକାଲ ଜୋନ୍। ଆଜି ଆମେ ଡିସ୍କସନ୍ କରିବା କ'ଣ ନା, ଆମର ଯେଉଁ ଇଂଲିଶ ପେଡ଼ାଗୋଜି ରହୁଛି ତା'ର ୟୁନିଟ୍ ଟୁଟା, ହେଲା ୟୁନିଟ୍ ୱାନ୍ ତ ଆମେ ଡିସ୍କସନ୍ କରିଦେଇଛନ୍ତି ଅଲରେଡ଼ି, ତ ଆଜି ଡିସ୍କସନ୍ କରିବା ୟୁନିଟ୍ ଟୁ। ଟୁର ଫାର୍ଷ୍ଟ ଚାପ୍ଟରଟା ରହୁଛି କ'ଣ ନା, ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ହେଲା କି ଆମେ ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣ କରୁଛନ୍ତି, ହେଲା କି ତା'ର ସବୁ ପ୍ରିନ୍ସିପଲ୍ସ ଗୁଡ଼ାକ ସବୁ କ'ଣ କ'ଣ ଅଛି ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ଲେଟ୍ ଷ୍ଟାର୍ଟ। ତ ଯଦି ଆମେ ଫାର୍ଷ୍ଟ ଦେଖିବା ନା କ'ଣ ନା, ଆମେ ଜାଣିଛନ୍ତି କ'ଣ, ଆମେ ପଢ଼ୁଛନ୍ତି ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଅର୍ ଲାଙ୍ଗୁଏଜ୍ ଟିଚିଂ, ଠିକ୍ ଅଛି। ଯଦି ଫାର୍ଷ୍ଟ ଦେଖିବା ଏ ଲାଙ୍ଗୁଏଜ୍ କ୍ୟାନ୍ ବି ଆଇଦର୍ ଏକ୍ୱାର୍ଡ଼ ଅର୍ ଲର୍ଣ୍ଣଡ୍, ନୁହେଁ କି? ଲାଙ୍ଗୁଏଜ୍ଟାକୁ ଆମେ ଏକ୍ୱାର୍ କରିପାରିବା ବା ଲର୍ଣ୍ଣ କରିପାରିବା, ନୁହେଁ କି? ଯେଉଁଟାକୁ ଆମର କ'ଣ କୁହାଯାଏ, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଆଣ୍ଡ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ନୁହେଁ କି? ପ୍ରିଭିୟସ୍ କ୍ଲାସ୍ରେ ଏ ବିଷୟରେ ଆମେ ସବୁ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ହୁଏନ୍ ଏ ଲାଙ୍ଗୁଏଜ୍ ଇଜ୍ ଏକ୍ୱେର୍, ଯେତେବେଳେ ଲାଙ୍ଗୁଏଜ୍ଟି ଏକ୍ୱେର୍ କରାଯାଇଥାଏ, ଇଟ୍ ଇଜ୍ ସେଡ୍ ଲାଙ୍ଗୁଏଜ୍ ଆକ୍ୱିଜିସନ୍, ତାହାକୁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ କୁହାଯାଇଥାଏ, ଯେଉଁଟାକି ଆମର ମଦର୍ ଟଙ୍ଗ୍, ନୁହେଁ କି? ମାତୃଭାଷାଟାକୁ ଆମେ କ'ଣ କରନ୍ତି, ଆକ୍ୱିଜିସନ୍ ନା, ଆକ୍ୱାର୍ କରନ୍ତି, ନୁହେଁ କି? ଆଚ୍ଛା, ହୁଏନ୍ ଏ ଲାଙ୍ଗୁଏଜ୍ ଇଜ୍ ଲର୍ଣ୍ଣଡ୍, ଯେତେବେଳେ ଲାଙ୍ଗୁଏଜ୍ଟାକୁ ଲର୍ଣ୍ଣ କରାଯାଇଥାଏ, ଇଟ୍ ଇଜ୍ ସେଡ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ଏହାକୁ ଲାଙ୍ଗୁଏଜ୍ ଲର୍ଣ୍ଣିଂ କୁହାଯାଇଥାଏ, ଠିକ୍ ଅଛି। ଆମେ ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ତାହେଲେ ଏଠି କିଏ ହେବ ନା, ଆମର ହେବ ଏଲ୍ ଟୁ, ନୁହେଁ କି? ସେକେଣ୍ଡ ଲାଙ୍ଗୁଏଜ୍ଟାକୁ ଆମେ ଲର୍ଣ୍ଣ କରନ୍ତି ନା, ନୁହେଁ କି? ଓକେ, ତ ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ସବୁ ପ୍ରିନ୍ସିପଲ୍ ଗୁଡ଼ାକ ସବୁ କ'ଣ ଅଛି ଲାଙ୍ଗୁଏଜ୍ ଲର୍ଣ୍ଣ କରିବାର, ସେକୁ ସବୁ ବର୍ତ୍ତମାନ ଡିସ୍କସନ୍ କରିବା, ହେଲା କି? ତ ଫାର୍ଷ୍ଟ ପ୍ରିନ୍ସିପଲ୍ ହେଉଛି କ'ଣ ଆମର ଲାଙ୍ଗୁଏଜ୍ ଲର୍ଣ୍ଣରେ ନା, ପ୍ରିନ୍ସିପଲ୍ସ ଅଫ୍ ନ୍ୟାଚୁରାଲନେସ୍। ନ୍ୟାଚୁରାଲନେସ୍ କ'ଣ ନା, ଅର୍ ଦ ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ ପ୍ରୋସେସ୍, ନୁହେଁ କି? ତାହା ବି ହେଇପାରିବ ଯେ ଆମେ ଯେଉଁ ଯାହା ବି ଲାଙ୍ଗୁଏଜ୍ ଶିଖିଥାଉ ବା ପିଲା ଯାହା ବି ଲାଙ୍ଗୁଏଜ୍ ଶିଖିଥାଏ, ତା'ର ନ୍ୟାଚୁରାଲ ଏନ୍ଭାରମେଣ୍ଟରୁ ହିଁ ସେ ଶିଖିଥାଏ, ନୁହେଁ କି? ନ୍ୟାଚୁରାଲି ତା'ର ନ୍ୟାଚୁରାଲ ପ୍ରୋସେସ୍ରେ ପିଲା କ'ଣ କରିଥାଏ, ଶିଖିଥାଏ, ହେଲେ କି? ତ ପିଲାକୁ ଯଦି ଆମେ ଲାଙ୍ଗୁଏଜ୍ ଲର୍ଣ୍ଣ କରିବାକୁ ଚାହିଁବା ନା, ତେଣୁ ସେହି ହିସାବରେ ତାକୁ ମଧ୍ୟ ସେହିଭଳି ଆଟ୍ମୋସ୍ଫିୟର୍ ବା ସେହିଭଳି ଏନ୍ଭାରମେଣ୍ଟ ପିଲାକୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେ ସେକେଣ୍ଡ ଲାଙ୍ଗୁଏଜ୍କୁ ମଧ୍ୟ, ଯାହା ଆମର ଇଂଲିଶକୁ, ହେଲା କି, ସେ ଶିଖିପାରିବ, ନୁହେଁ କି? ତ ସେଇଟାକୁ ଆମର କ'ଣ କୁହାଯାଏ ନା, ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲନେସ୍, ଯେଉଁଟା ପିଲା ନ୍ୟାଚୁରାଲି ବା ନ୍ୟାଚୁରାଲ ପ୍ରୋସେସ୍ରେ ପିଲା ଶିଖିଥାଏ, ଠିକ୍ ଅଛି, ବା ନ୍ୟାଚୁରାଲ ଏନ୍ଭାରମେଣ୍ଟରେ ପିଲା ଶିଖିଥାଏ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ରହୁଛି ଆମର କ'ଣ ନା, ପ୍ରିନ୍ସିପଲ୍ସ ଅଫ୍ ଏକ୍ସପୋଜର୍, ଏକ୍ସପୋଜ୍ କରିବ, ବୁଝି ହେଉଛି? କ'ଣ ହେବ ନା, ଆମର ଯେଉଁ ଟାର୍ଗେଟ୍ ଲାଙ୍ଗୁଏଜ୍, ଆମର ଟାର୍ଗେଟ୍ ଲାଙ୍ଗୁଏଜ୍ କେଉଁଟା, ଇଂଲିଶ ନା, ପିଲାକୁ ଆମର କ'ଣ ଇଂଲିଶ ଲର୍ଣ୍ଣ କରିବାର ଅଛି, ନୁହେଁ କି? ତ ସେଇ ଯେଉଁ ଇଂଲିଶ ଲର୍ଣ୍ଣ ଯେଉଁ ପିଲା କରିବ, ତା'ର ଇଂଲିଶର ପ୍ୟାଟର୍ନ, ହେଲା, ପ୍ୟାଟର୍ନକୁ ଜଣାଇବା ପାଇଁ ପିଲାକୁ କ'ଣ, ପିଲା ଏକ୍ସପୋଜ୍ କରିବ, ନୁହେଁ କି? ଲାଙ୍ଗୁଏଜ୍ଟାକୁ ଏକ୍ସପୋଜ୍ କରିବ, ଫଳରେ କ'ଣ ହେବ ନା, ଲାଙ୍ଗୁଏଜ୍ ଲର୍ଣ୍ଣଟା ଇଫେକ୍ଟିଭ୍ ହୋଇପାରିବ, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ନା କ'ଣ ନା, ପ୍ରିନ୍ସିପଲ୍ ଅଫ୍ ଇମିଟେସନ୍, ଇମିଟେସନ୍ ମାନେ ଅନୁକରଣ, ନୁହେଁ କି? ତ ପିଲା କ'ଣ କରେ, ଆମର ଯେଉଁ ପିଲା ଲାଙ୍ଗୁଏଜ୍ ଶିଖିଛି କିପରି, ସେ ନା ଫ୍ୟାମିଲି ମେମ୍ବରମାନଙ୍କୁ ଅନୁକରଣ କରି, ହଁ, ସେ ଦେଖିଲା ଯେ ପରିବାର ଲୋକମାନେ ଏପରି କଥାବାର୍ତ୍ତା କରୁଛନ୍ତି, ଟିଚର୍ସମାନଙ୍କୁ ମଧ୍ୟ ଅନୁକରଣ କରି, ତା ଚାରିପଟ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଅନୁକରଣ କରି, ବୁଝି ହେଉଛି? ତ ପିଲାଙ୍କୁ ମଧ୍ୟ ସେଇଭଳି ହେଉଛି କ'ଣ ନା, ଲାଙ୍ଗୁଏଜ୍ ଲର୍ଣ୍ଣ କରିପାରିବ ଇମିଟେସନ୍ ମାଧ୍ୟମରେ, ବୁଝି ହେଉଛି? ତାପରେ ଯଦି ଆମେ ପଏଣ୍ଟ ଦେଖିବା କ'ଣ ରହୁଛି, ଚାରି ନମ୍ବର ପଏଣ୍ଟଟା, ପ୍ରିନ୍ସିପଲ୍ସ ଅଫ୍ ହ୍ୟାବିଟ୍ ଫର୍ମେସନ୍, ଅଭ୍ୟାସ କ୍ରିଏଟ୍ କରିବ। କ'ଣ, ହ୍ୟାବିଟ୍ ଅଫ୍ ଲିସନିଂ, ରିଡ଼ିଂ, ହେଲା, ରିଡ଼ିଂ ଷ୍ଟୋରି ବୁକ୍ସ, ହେଲା, ନ୍ୟୁଜ୍ ପେପର୍ସ, ମେଗାଜିନ୍ସ, ନୁହେଁ କି? ଏଗୁଡ଼ାକ ପିଲା କ'ଣ କହ ରିଡ଼୍ କରିବ, ହେଲେ କି ଫଳରେ କ'ଣ ହେବ ନା, ତା'ର ଅଭ୍ୟାସ ହେଇଯିବ ନା ସେସବୁ ପଢ଼ିବାରେ, ନୁହେଁ କି? ତ ଫଳରେ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା କ'ଣ ହେବ ନା, ଇଫେକ୍ଟିଭ୍ ହୋଇପାରିବ, ଠିକ୍ ଅଛି। ତାପରେ ଯଦି ନେକ୍ସଟ ଦେଖିବା ଆମେ କ'ଣ, ପାଞ୍ଚ ନମ୍ବର ପଏଣ୍ଟ ଆସୁଛି ନା, ପ୍ରିନ୍ସିପଲ୍ସ ଅଫ୍ ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍, ହେଲା କି? ତ ଆମର ଯେଉଁ ଥିଲେ ଯେଉଁ ବିଏଫ୍ ସ୍କିନର, ଆପଣମାନେ ଜାଣିଥିବେ ବିଏଫ୍ ସ୍କିନର, ଯିଏକି ଆମର ଅପରେଣ୍ଟ କଣ୍ଡିସନିଂର ଯେଉଁ ଜନକ ଯାହା କୁହାଯାଇଥାଏ, ହେଲେ କି ଏ ଯେଉଁ ବିଏଫ୍ ସ୍କିନର, ସେ ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ଉପରେ ନା ବହୁତ ଫୋକସ୍ କରିଛନ୍ତି, ହେଲେ କି? ସେ ତାଙ୍କ କହିବା କଥା ହେଉଛି, ପିଲାକୁ ଯଦି ଲାଙ୍ଗୁଏଜ୍ ଲର୍ଣ୍ଣ କରିବା, ତେଣୁ ପିଲା କ'ଣ କରିବ, ଯଦି ଅଭ୍ୟାସ କରିବ, ହେଲେ ସେ ବେଟର୍ ଭାବରେ କ'ଣ କରିବ, ଲର୍ଣ୍ଣ କରିପାରିବ, ନୁହେଁ କି? ତ ପ୍ରାକ୍ଟିସ୍ ପାଇଁ ନା ପିଲାକୁ ସଫିସିଏଣ୍ଟ ସ୍କୋପ୍ ଦେବା ମଧ୍ୟ ଆବଶ୍ୟକ, ହେଲେ କି ପିଲା ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ କ'ଣ ହେଉଛି ନା, ପ୍ରତ୍ୟେକ ଲାଙ୍ଗୁଏଜ୍ର ନିଜସ୍ୱ ଷ୍ଟ୍ରକ୍ଚର୍ ଅଛି, ନୁହେଁ କି? ପ୍ରତ୍ୟେକ ଲାଙ୍ଗୁଏଜ୍ର ହ୍ୟାଜ୍ ଇଟ୍ସ ଓନ୍ ଷ୍ଟ୍ରକ୍ଚର୍, ନୁହେଁ କି? ଆଣ୍ଡ ପ୍ୟାଟର୍ନ ମଧ୍ୟ ତା'ର ଅଛି, ତେଣୁ ପିଲା କ'ଣ କରିବ,
ଯଦି ତାହାକୁ ଡ୍ରିଲ୍ କରିପାରିବ, ହେଲେ କି ସେଇଟାକୁ ତାର ମାନେ ଯେଉଁ ପ୍ରାକ୍ଟିସ୍ କରିବ ବା ଡ୍ରିଲ୍ କରିବ, ଯେଉଁଟା ତାର ଅଭ୍ୟାସରେ ପରିଣତ ହେବ, ଫଳରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କ'ଣ ହୋଇପାରିବ ନା ଆହୁରି ମଧ୍ୟ ବେଟର୍ ହୋଇପାରିବ। ତାପରେ ଯଦି ଆମେ ନେକ୍ସଟ ପଏଣ୍ଟ ଦେଖିବା ନା 6 ନମ୍ବର ପଏଣ୍ଟ ଆମର କ'ଣ ରହୁଛି ନା ପ୍ରିନ୍ସିପଲ୍ସ ଅଫ୍ ସିଲେକ୍ସନ୍ ଆଣ୍ଡ ଗ୍ରେଡେସନ୍। ସିଲେକ୍ସନ୍ ଆଣ୍ଡ ଗ୍ରେଡେସନ୍ କ'ଣ ନା ଆମର ଯେଉଁ ଇଂଲିଶରେ ଭୋକାବୁଲାରୀ ରହୁଛି, ତା'ର ଷ୍ଟ୍ରକ୍ଚର୍ ରହୁଛି, ପ୍ୟାଟର୍ନ ରହୁଛି ଯେଉଁ ଲାଙ୍ଗୁଏଜ୍ର, ତାକୁ ଆମେ କ୍ଲାସ୍ ୱାଇଜ୍ କ'ଣ କରିବା ନା ମାନେ ଭାଗ ଭାଗ କରିଦେବା, ହେଲେ କି ପିଲାଙ୍କର ମାନେ ବୁଝିବା ଶୈଳୀ ଉପରେ ଲକ୍ଷ୍ୟ କରି, ମାନେ ପିଲାଙ୍କର ମାନେ କ'ଣ କାପାସିଟି ଉପରେ ଲକ୍ଷ୍ୟ କରି ଯଦି ଆମେ ତାକୁ ଭାଗ ଭାଗ କରିଦେବା, ହେଲେ କି ଆଉ ତା ଫଳରେ କ'ଣ ହେବ, ପିଲାମାନଙ୍କର ମାନେ ଯେଉଁ ଭୋକାବୁଲାରୀ ରହୁଛି ବା ତା'ର ଯେଉଁ ଷ୍ଟ୍ରକ୍ଚର୍ ରହୁଛି, ହେଲେ କି ଲାଙ୍ଗୁଏଜ୍ର, ପିଲାକୁ ବୁଝିବାରେ ମଧ୍ୟ ସହଜ ହେବ, ଆଉ ଲାଙ୍ଗୁଏଜ୍ ଶିଖିବାରେ ମଧ୍ୟ ଆହୁରି ସେ ବେଟର୍ ଆହୁରି କରିପାରିବ, ନୁହେଁ କି? ଆଚ୍ଛା, ତାପରେ ଯଦି ଦେଖିବା ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଅର୍ଡ଼ର୍ ଅଫ୍ ଲାଙ୍ଗୁଏଜ୍ ସ୍କିଲ୍, ଲାଙ୍ଗୁଏଜ୍ ସ୍କିଲ୍ର ଯଦି ଆମେ ନ୍ୟାଚୁରାଲ୍ ଅର୍ଡ଼ର୍ ଲକ୍ଷ୍ୟ କରିବା, କ'ଣ ନା ପ୍ରଥମେ ହେଉଛି ଲିସ୍ନିଂ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ, ନୁହେଁ କି? ଏଇଟା ନ୍ୟାଚୁରାଲ୍ ସିକୁଏନ୍ସରେ, ନୁହେଁ କି? ଏଇଟା ନ୍ୟାଚୁରାଲ୍ ସିକୁଏନ୍ସ ରହୁଛି। ତ ପିଲାକୁ କ'ଣ କରିବା ନା, ଯଦି ଆମେ ସେଇଭଳି ମାନେ ସେଇଭଳିଆ ପ୍ରୋସେସ୍ରେ ଯଦି ଆମେ ଲର୍ଣ୍ଣ କରାଇପାରିବା ବା ତାକୁ ଇଣ୍ଟିଗ୍ରେଟେଡ୍ ମ୍ୟାନର୍ରେ, ନୁହେଁ କି, ଆମର ଲିସ୍ନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ପିଲାକୁ ଶିକ୍ଷା ଦେବା, ଶିକ୍ଷା ଯେଉଁ ଦେଇପାରିବା ଆମେ କିପରି ନା ଇଣ୍ଟିଗ୍ରେଟେଡ୍ ମ୍ୟାନର୍ରେ ବୁଝିବୁଝି ଦେଇପାରିବା, ତ ଫଳରେ କ'ଣ ହେବ ନା ଲାଙ୍ଗୁଏଜ୍ ଯେଉଁ ଲର୍ଣ୍ଣିଂଟା ଆହୁରି ବେହତର ହୋଇପାରିବ, ନୁହେଁ କି? ଆଉ ମନେ ରଖିଥିବା ଦରକାର ଯେ ଆମର ଲିସ୍ନିଂ ଆଣ୍ଡ ରିଡ଼ିଂ ହେଉଛି ଆମ ରିସେପ୍ଟିଭ୍ ସ୍କିଲ୍ସ ହେଲା, ଆଣ୍ଡ ସ୍ପିକିଂ ଆଣ୍ଡ ରାଇଟିଂ ଆର୍ ପ୍ରଡକ୍ଟିଭ୍ ସ୍କିଲ୍ସ, ଠିକ୍ ଅଛି। ତାପରେ ଯଦି ଆମେ ଲକ୍ଷ୍ୟ କରିବା ରହୁଛି ଆଉ 8 ନମ୍ବର ପଏଣ୍ଟ କ'ଣ ରହୁଛି ନା ମଲ୍ଟି ସ୍କିଲ୍ ଆପ୍ରୋଚ୍, କ'ଣ ରହୁଛି ନା ମଲ୍ଟି ସ୍କିଲ୍ ଆପ୍ରୋଚ୍, ହେଲେ କି ଆମେ ଜାଣିଛନ୍ତି ଆମର ସ୍କିଲ୍ କେତେ 4ଟା ସ୍କିଲ୍ ରହୁଛି, ନୁହେଁ କି? ତ ସେଇ 4ଟା ସ୍କିଲ୍କୁ ଲିସ୍ନିଂ, ସ୍ପିକିଂ, ରିଡ଼ିଂ ଆଣ୍ଡ ରାଇଟିଂ, 4ଟା ଲାଙ୍ଗୁଏଜ୍ ସ୍କିଲ୍ ରହୁଛି, ସେ ସ୍କିଲ୍କୁ ନା ଆମେ ଟୁଗେଦର ଯେଉଁଟା ମୁଁ କହିଲି ଇଣ୍ଟିଗ୍ରେଟେଡ୍ ମ୍ୟାନର୍ରେ, ହେଲେ କି ଇଣ୍ଟିଗ୍ରେଟେଡ୍ ମ୍ୟାନର୍ ଯଦି ଆମେ ତାକୁ ୟୁଜ୍ କରିବା, ହେଲେ ଇଣ୍ଡିପେଣ୍ଡେଣ୍ଟ ନୁହେଁ, ହେଲେ କି ଲିସ୍ନିଂ, ରିଡ଼ିଂ, ସ୍ପିକିଂ ଆଣ୍ଡ ରାଇଟିଂ ଦେ ଆର୍ ନଟ୍ ଇଣ୍ଡିପେଣ୍ଡେଣ୍ଟ, ହେଲା କି ସେମାନେ ଜଣଙ୍କ ଉପରେ ଆଉ ଜଣ ଉପରେ ନିର୍ଭରଶୀଳ। ତା ମାନେ ହେଉଛି କ'ଣ, ପିଲା ଲିସ୍ନିଂ କଲା ନା ତାପରେ ସ୍ପିକିଂ କରିବ, ନୁହେଁ କି? ତାପରେ ରିଡ଼ିଂ କର, ତାପରେ ରାଇଟିଂ କରିବ, ଜଣେ ଆଉ ଜଣଙ୍କ ସହ ପରସ୍ପର କନେକ୍ଟେଡ଼, ନୁହେଁ କି? ସେଇଭଳି ଯଦି ତାକୁ ମଲ୍ଟି ସ୍କିଲ୍ ଆପ୍ରୋଚ୍ରେ, ହେଲେ କି ପିଲାକୁ ଯଦି ଲର୍ଣ୍ଣ କରାଯାଇପାରିବ, ପିଲାର ଲାଙ୍ଗୁଏଜ୍ ଲର୍ଣ୍ଣିଂ ଇଫେକ୍ଟିଭ୍ ତରିକା ସେ ହୋଇପାରିବ, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ମଲ୍ଟି ଲିଙ୍ଗୁଆଲ୍ ଆପ୍ରୋଚ୍, ମଲ୍ଟି ଲିଙ୍ଗୁଆଲ୍ ଆପ୍ରୋଚ୍ କ'ଣ ନା ଇଣ୍ଡିଆ ଯେଉଁ ଆମର ଯେଉଁ ଭାରତର ବା ଇଣ୍ଡିଆ ରହୁଛି ମଲ୍ଟି ଲିଙ୍ଗୁଆଲ୍ କଣ୍ଟ୍ରି, ଏଠି କ'ଣ ଭାରତରେ ବିଭିନ୍ନ ଭାଷାର ଲୋକମାନେ କ'ଣ ବାସ କରନ୍ତି, ତ ଯେଉଁ ସେଇଥିପାଇଁ ମଲ୍ଟି ଲିଙ୍ଗୁଆଲ୍ ଆପ୍ରୋଚ୍ ଯଦି ଆମେ ୟୁଜ୍ କରିବା, ପିଲା କ'ଣ ଯେକୌଣସି ଲାଙ୍ଗୁଏଜ୍ ମଧ୍ୟ ହେଲା ଆରାମସେ ଶିଖିପାରିବ, ଯେଉଁଟାକି ଆମେ ୟୁଜ୍ କରୁ ଆମର ସ୍କୁଲମାନଙ୍କରେ ବାଇଲିଙ୍ଗୁଆଲ୍ ଆପ୍ରୋଚ୍ରେ, ନୁହେଁ କି? ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ବାଇଲିଙ୍ଗୁଆଲ୍ ରହୁଛି ନା, ସେଇଭଳିଆ ମଲ୍ଟି ଲିଙ୍ଗୁଆଲ୍ ଆପ୍ରୋଚ୍ରେ ମଧ୍ୟ ଆମେ ଯଦି ୟୁଜ୍ କରିବା, ଦେନ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଇଫେକ୍ଟିଭ୍ ହୋଇପାରିବ, ଠିକ୍ ଅଛି। ତାପରେ କ'ଣ ରହୁଛି ଆମର ନା ଓରାଲ୍ ଆପ୍ରୋଚ୍, ହେଲା କି? 10 ରହୁଛି ଆମର କ'ଣ ନା ଓରାଲ୍ ଆପ୍ରୋଚ୍, ଓରାଲ୍ ଆପ୍ରୋଚ୍କୁ ଯଦି ଆମେ ଲକ୍ଷ୍ୟ କରିବା, କ'ଣ ରହୁଛି ନା ଷ୍ଟାର୍ଟ ୱିଥ୍ ସ୍ପିକିଂ, ହେଲା, କଥା କହିକି ଆରମ୍ଭ କରିବ ପିଲା, ହେଲେ କି ମାନେ ପିଲା ଯେତେବେଳେ ଲାଙ୍ଗୁଏଜ୍ ଲର୍ଣ୍ଣ କରିବ ନା, ହି ସୁଡ଼୍ ବି ମେଡ୍ ଟୁ ଷ୍ଟାର୍ଟ ୱିଥ୍ ସ୍ପିକିଂ, ଠିକ୍ ଅଛି? ସେ ତାକୁ କିପରି ତିଆରି କରିବ ନା ମାନେ ସ୍ପିକିଂରୁ ଆରମ୍ଭ କରି, ବୁଝିବୁଝୁ ତ? କାରଣ ମାନେ ଇଂଲିଶ ମାନେ ଆମର ଲାଙ୍ଗୁଏଜ୍ଟା କ'ଣ, ଆମର ପ୍ରାଇମେରିଲି ସ୍ପୋକନ୍ ସ୍କିଲ୍ ନା, ନୁହେଁ କି? ତାପରେ ରାଇଟିଂ, ରାଇଟିଂ ରିଡ଼ିଂ, ହେଲା କି, ଏସବୁ ତା ପରେ ପରେ ଆସୁଛି, ନୁହେଁ କି? ତ ପିଲା କ'ଣ, ପିଲାକୁ ମାନେ କ'ଣ କହିବ, ଯେତେ କହିବ ନା ପିଲା ଆହୁରି ସେତେ କ'ଣ ଲାଙ୍ଗୁଏଜ୍କୁ ଅଧିକ ଲର୍ଣ୍ଣ ସେ କରିପାରିବ, ଯେଉଁଟା ଆମର ଓରାଲ୍ ଆପ୍ରୋଚ୍ କୁହାଯାଇଥାଏ, ବୁଝୁଛି? ତାପରେ କ'ଣ ନା ପ୍ରିନ୍ସିପଲ୍ ଅଫ୍ ମୋଟିଭେସନ୍, ପିଲାକୁ ମୋଟିଭେସନ୍ ନିହାତି ଆବଶ୍ୟକ, ଟିଚର୍ ହିସାବରେ ପିଲା ପାଇଁ ଆମେ ମୋଟିଭେସନ୍ ଦେବା ପିଲାକୁ, ହେଲେ କି ବା ସେଇଭଳିଆ ମୋଟିଭେଟିଂ ଏନ୍ଭାରନମେଣ୍ଟ ମଧ୍ୟ କ୍ରିଏଟ୍ କରିବା ଆବଶ୍ୟକ, ଯାହାକି ପିଲା କ'ଣ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂଟାକୁ ନା ଇଣ୍ଟରେଷ୍ଟିଂ ଯେପରି ସେ କରିପାରିବ, ହେଲେ କି ଟିଚର୍ ହିସାବରେ ପିଲାକୁ ମୋଟିଭେଟ୍ କରିବା ଆବଶ୍ୟକ, ପିଲାକୁ ପ୍ରେଜ୍ କରିବା ବା ପ୍ରାଇଜ୍ କରିବା, ପ୍ରାଇଜ୍ ଦେବା, ଠିକ୍ ଅଛି? ତ ଏଇଭଳିଆ ବିଭିନ୍ନ ପିକ୍ଚର୍ ଚାର୍ଟ ଦେଖାଇବା ପିଲାକୁ, ନୁହେଁ କି? ପରେ କ'ଣ ହେବ ନା ପିଲା ମୋଟିଭେଟ୍ ହେବ, ତେଣୁ ଲାଙ୍ଗୁଏଜ୍ ଲର୍ଣ୍ଣ ସେ ଆର ଶୀଘ୍ର କରିପାରିବ, ଠିକ୍ ଅଛି। ଲାଷ୍ଟ ଯଦି ଦେଖିବା କ'ଣ, ଆର ତ ବହୁତ କିଛି ପ୍ରିନ୍ସିପଲ୍ ଅଛି କିନ୍ତୁ ମୁଁ 12ଟା ପ୍ରିନ୍ସିପଲ୍ ନେଇଥିନି, ଯେ ମେକ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଇଣ୍ଟରେଷ୍ଟିଂ, ଲାଙ୍ଗୁଏଜ୍ ଲର୍ଣ୍ଣିଂଟାକୁ ଇଣ୍ଟରେଷ୍ଟିଂ କରାଇବା, ହେଲେ କି କିପରି ଇଣ୍ଟରେଷ୍ଟିଂ କରିବା ମାନେ ଯେତେ ଦୂର ଆମକୁ ସମ୍ଭବ ଟିଚର୍ ହିସାବରେ ପିଲାକୁ ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ନା ଇଣ୍ଟରେଷ୍ଟ କରାଇବା, ଇଣ୍ଟରେଷ୍ଟିଂ କରାଇବା ଆବଶ୍ୟକ, ବିଭିନ୍ନ ମେଥଡ଼୍ସ ଆମେ ୟୁଜ୍ କରିପାରିବା, ନୁହେଁ କି? ବା ତାପରେ ଆମର ଯେଉଁ ଚାର୍ଟସ୍ ପିଲାଙ୍କୁ ଦେଖାଇପାରିବା, ଛବି ଦେଖାଇ ପିଲାଙ୍କୁ ମଧ୍ୟ କହିପାରିବା, ନୁହେଁ କି? ତ ଏଇଭଳି ବିଭିନ୍ନ କାର୍ଯ୍ୟକଳାପ କରିକି ଆମେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କ'ଣ କରିବାର ନା ଇଣ୍ଟରେଷ୍ଟିଂ କରିପାରିବା। ଏସବୁ ହେଲା କ'ଣ ଆମର ରହୁଛି ରହିଲା। ତାପରେ ଆମେ ଦେଖିପାରିବା ମାନେ ଯେଉଁ ଆମର ଯେଉଁ
ମାନେ ସ୍କୁଲ ଯେଉଁ ଏନଭାରମେଣ୍ଟଟା ହେଲା ସେଟା ଚାଇଲ୍ଡ ସେଣ୍ଟର୍ଡ଼ ମଧ୍ୟ ହେବା ଆବଶ୍ୟକ ନୁହେଁ କି? ତ ଚାଇଲ୍ଡ ସେଣ୍ଟର୍ ହେଲେ କ'ଣ ହେଉଛି ନା ମାନେ ଲାଙ୍ଗୁଏଜ୍ ଲର୍ଣ୍ଣ କରିବାର ସମ୍ଭାବନାଟା ଅଧିକ ହୋଇଯାଇଥାଏ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଲେ କ'ଣ ନା ଆମର ପ୍ରିନ୍ସିପଲ୍ସ କ'ଣ ଅଛି ଲାଙ୍ଗୁଏଜ୍ ଯେଉଁ ଲର୍ଣ୍ଣ କରିବାରେ ସବୁ ପ୍ରିନ୍ସିପଲ୍ ଗୁଡ଼ା କ'ଣ ଅଛି ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କଲେ। ବର୍ତ୍ତମାନ କ'ଣ କରିବା ନା କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ମଦର୍ ଟଙ୍ଗ୍ ଇଜ୍ ଡେସ୍, ମାତୃଭାଷାଟା କ'ଣ? ଲର୍ଣ୍ଣଡ୍, ଏକ୍ୱାର୍ଡ଼, ବୋଥ୍ ଅଫ୍ ଦିଜ୍ ଅର୍ ନନ୍ ଅଫ୍ ଦିଜ୍? ଏଇଟା ଆମେ ଜାଣିଛନ୍ତି ମଦର୍ ଟଙ୍ଗ୍ ଇଜ୍ ଅଲୱେଜ୍ ଏକ୍ୱାର୍ଡ଼। ମଦର୍ ଟଙ୍ଗ୍ ଆମେ କ'ଣ କରନ୍ତି? ଏକ୍ୱାୟାର୍ କରନ୍ତି ନା ନୁହେଁ କି? କିନ୍ତୁ ଇଂଲିଶକୁ ବା ସେକେଣ୍ଡ ଲାଙ୍ଗୁଏଜ୍କୁ ବା ଟାର୍ଗେଟ୍ ଲାଙ୍ଗୁଏଜ୍କୁ ଆମେ ଲର୍ଣ୍ଣ କରନ୍ତି ନୁହେଁ କି? ମଦର୍ ଟଙ୍ଗ୍କୁ ସବୁବେଳେ ଆମେ କ'ଣ କରନ୍ତି ନା ଏକ୍ୱାୟାର୍ କରିଥାନ୍ତି, ଠିକ୍ ଅଛି? ତାପରେ ଯଦି କୋଶ୍ଚେନ୍ ଦେଖିବା ଯେ କ'ଣ ରହିଛି ନା ସେଣ୍ଟେନ୍ସ ପ୍ୟାଟର୍ନ୍ସ ଆର୍ ମାଷ୍ଟର୍ଡ଼ ବାଏ ଡେ, ସେଣ୍ଟେନ୍ସ ଯେଉଁ ପ୍ୟାଟର୍ନ ରହୁଛି ହେଲା ଗୋଟେ ପିଲା ମାଷ୍ଟ୍ରି କରିପାରିବ କିପରି ନା ହ୍ୟାବିଟ୍, ପ୍ରାକ୍ଟିସ୍, ଡ୍ରିଲ୍ ଅର୍ ଅଲ୍ ଅଫ୍ ଦିଜ୍। ଏଟା ହ୍ୟାବିଟ୍ ଦରକାର, ପ୍ରାକ୍ଟିସ୍ ବି ଦରକାର, ଡ୍ରିଲ୍ ମଧ୍ୟ ଆବଶ୍ୟକ ହେଲା ମାଷ୍ଟ୍ରି ହେବା ପାଇଁ ସେଣ୍ଟେନ୍ସ ପ୍ୟାଟର୍ନରେ। ତାର ଏନ୍ସାର୍ ହେବ କ'ଣ ଆର ନା ଅଲ୍ ଅଫ୍ ଦିଜ୍, ଆର ଏନ୍ସାର୍ କ'ଣ ହେବ ନା ଅଲ୍ ଅଫ୍ ଦିଜ୍ ଆର ଏନ୍ସାର୍ ହେବ, ଠିକ୍ ଅଛି? ତାପରେ ଯଦି ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଏଟ୍ ଦ ବିଗିନିଂ, ଏଟ୍ ଦ ବିଗିନିଂ ଏ ଚାଇଲ୍ଡ ଲର୍ଣ୍ଣ ସେ ଲାଙ୍ଗୁଏଜ୍ ବାଏ ଡେସ୍, ଆରମ୍ଭରୁ ହେଲା ପିଲାଟି ବା ଯେତେବେଳେ ପିଲା ପ୍ରଥମେ ନୂଆ ନୂଆ ଲାଙ୍ଗୁଏଜ୍ ଶିଖୁଛି ସେ କିପରି ଶିଖିଥାଏ ନା ହ୍ୟାବିଟ୍ ଦ୍ୱାରା, ପ୍ରାକ୍ଟିସ୍ ଦ୍ୱାରା, ଇମିଟେସନ୍ ଦ୍ୱାରା ନା ଅଲ୍ ଅଫ୍ ଦିସ୍। ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା ସେ କ'ଣ ଅଭ୍ୟାସ କରିବ ନା ପ୍ରାକ୍ଟିସ୍, ଅଭ୍ୟାସ ପ୍ରାକ୍ଟିସ୍ ପିଲା କରିଥାଏ କିନ୍ତୁ ଆରମ୍ଭରୁ କରିନଥାଏ। ପିଲା ଯେତେବେଳେ ନୂଆ ନୂଆ ଲାଙ୍ଗୁଏଜ୍ ଶିଖେ ସେ କ'ଣ କରେ, ଇମିଟେସନ୍ କରେ ନା, ମାନେ ଅନୁକରଣ କରେ, ପରିବାର ଲୋକମାନଙ୍କୁ ସେ ଅନୁକରଣ କରେ, ତା ସାଙ୍ଗସାଥିମାନଙ୍କୁ ସେ ଅନୁକରଣ କରେ କିପରି କଥାବାର୍ତ୍ତା କରୁଛନ୍ତି ନୁହେଁ କି? ସେହି ହିସାବରେ ସେ କ'ଣ କରେ ଲାଙ୍ଗୁଏଜ୍ ଶିଖିଥାଏ। ତାପରେ ଯଦି ଆମେ ଦେଖିବା ଡ୍ରିଲିଂ ଅଫ୍ ପ୍ୟାଟର୍ନ, ଡ୍ରିଲିଂ ଅଫ୍ ପ୍ୟାଟର୍ନ ଇନଭଲ୍ଭସ୍ କ'ଣ ନା ରିପିଟେସନ୍, ପ୍ରାକ୍ଟିସ୍, ଇମିଟେସନ୍, ଏକ୍ସପୋଜର୍। ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା ରିପିଟେସନ୍, ହେଲା ଡ୍ରିଲ୍ କରିବା, ହେଲେ କି ଯେଉଁ ସେଣ୍ଟେନ୍ସ ପ୍ୟାଟର୍ନକୁ ଯଦି ଆମେ ଡ୍ରିଲ୍ କରିବା, ରିପିଟ୍ କରିକି ରିପିଟେସନ୍ ବୁଝିହେଉଛି, ତାକୁ ଆମେ ଡ୍ରିଲ୍ କରିପାରିବା, ଠିକ୍ ଅଛି? ତାପରେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଅଲ୍ ଲାଙ୍ଗୁଏଜ୍ ସ୍କିଲ୍ସ ଆର୍ ଡିଲ୍ଡ ଟୁଗେଦର, ସବୁ ଲାଙ୍ଗୁଏଜ୍ ସ୍କିଲ୍ ଗୁଡ଼ାକ ଯେତେବେଳେ ଏକାଥରକରେ ମାନେ ଇଣ୍ଟିଗ୍ରେଟେଡ୍ ମ୍ୟାନର୍ ଯେତେବେଳେ ୟୁଜ୍ ହୁଅନ୍ତି ତାକୁ ଆମେ କ'ଣ କୁହନ୍ତି ନା ମଲ୍ଟି ଲିଙ୍ଗୁଆଲ୍ ଆପ୍ରୋଚ୍, ମଲ୍ଟି ସ୍କିଲ୍ ଆପ୍ରୋଚ୍, ବୋଥ୍ ଅର୍ ନନ୍ ଅଫ୍ ଦ ଏବଭ୍। ଏହାକୁ ମୁଁ କହିଥିଲି ମଧ୍ୟ ଯେତେବେଳେ ସବୁ ଲାଙ୍ଗୁଏଜ୍ ସ୍କିଲ୍ ଗୁଡ଼ାକ ଇଣ୍ଟିଗ୍ରେଟେଡ୍ ୱେରେ ଯେତେବେଳେ ପିଲାକୁ ଲର୍ଣ୍ଣ କରିବାରେ ହେଲ୍ପ କରିଥାଏ ତାହାକୁ ଆମେ କ'ଣ କହିଥାଉ ନା ମଲ୍ଟି ସ୍କିଲ୍ ଆପ୍ରୋଚ୍, ହେଲା ସବୁ ପ୍ରକାର ସ୍କିଲ୍ ଏଠି ୟୁଜ୍ ହେଉଛି, ବୁଝିହେଉଛି? କିନ୍ତୁ ମଲ୍ଟି ଲିଙ୍ଗୁଆଲ୍ ଯଦି ଆମେ କହିବା, ମଲ୍ଟି ଲିଙ୍ଗୁଆଲ୍ଟା ହେଉଛି କ'ଣ ନା ବିଭିନ୍ନ ଭାଷାରେ ବିଭିନ୍ନ ଭାଷା ପିଲାକୁ ଆମେ ଶିଖାଇ ପାରିବା ନୁହେଁ କି? କିନ୍ତୁ ଯଦି ଏଠି କ'ଣ କହିଛି ନା ସ୍କିଲ୍ କଥା କହିଛି ନା ଲାଙ୍ଗୁଏଜ୍ ସ୍କିଲ୍ କଥା, ହେଲେ କି ସବୁ ସ୍କିଲ୍ ଗୁଡ଼ା କ'ଣ ଡିଲ୍ ଟୁଗେଦର୍ ଆମେ ଡିଲ୍ କରୁଛନ୍ତି, ତେଣୁ ତାକୁ କ'ଣ କୁହାଯିବ ନା ମଲ୍ଟି ସ୍କିଲ୍ ଆପ୍ରୋଚ୍ କୁହାଯିବ, ଠିକ୍ ଅଛି? ତ ଆର ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି ଏତିକି ହେଲା, ଯଦି ଆଉ ଟିକେ ଡାଉଟ୍ ଥିବ ଦେନ୍ କମେଣ୍ଟ ସେକ୍ସନ୍ରେ ଲେଖିପାରିବେ। ଓକେ, ଟେକ୍ କେୟାର୍।